ତ ମେଟ୍ରୋ କାମ ଆରମ୍ଭ ହେଲାଣି। ବିଜେପି କହୁଛି, ବିଜେପି ସରକାର ଥିଲା, ମେଟ୍ରୋ କାମ ଆରମ୍ଭ କରିବାନି। ଏବେ ବିଜେପି ସରକାର ଥିଲା, ଆମେ ମେଟ୍ରୋ କାମ କାମ କରି ଦେଖେଇବୁ। ଶୁଣନ୍ତୁ, ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଇଏ କେତେ ମୁଖ୍ୟମନ୍ତ୍ରୀ ଆସିବେ, କେତେ ମୁଖ୍ୟମନ୍ତ୍ରୀ ଯିବେ, ମୁଖ୍ୟମନ୍ତ୍ରୀ ସ୍ଥାୟିତ୍ୱ ନଥାନ୍ତି। ଏଇ ଲୋକ ରହିବ ଯେ ଗୋଟେ ସ୍ଥିର ନାହିଁ କି ଗୋଟେ କିଳା ପୋତା ହେଇକି ରହିନି। ତେଣୁ ଯିଏ ସରକାର ଆସିବ, ସେ ସରକାର ଭିତରେ କାମ କରିବ। ମେଟ୍ରୋ ରେଳ ପ୍ରକଳ୍ପ ଯେତେବେଳେ ଆଧୁନିକ ଯୁଗରେ ଗମନାଗମନର ସୁବିଧା ପାଇଁ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ଭିଜନ ଗୋଟେ ଆସିଲା ଯେ ଦିଲ୍ଲୀରେ ମେଟ୍ରୋ ସିଟି ମାନଙ୍କରେ ଯେଉଁ ହାଇଦ୍ରାବାଦରେ, ବାଙ୍ଗାଲୋରରେ ସବୁ ଚାଲୁଛି, ତାକୁ ଆହୁରି ଭୁବନେଶ୍ୱର ଲୋକମାନେ କେମିତି ଗମନାଗମନ ସୁବିଧା ଯିବେ, ନୂଆ ବ୍ୟବସ୍ଥିତ ଢଙ୍ଗରେ ଚଳପ୍ରଚଳ କରିବେ, ତାକୁ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ଭେ ଆରମ୍ଭ କରିଥିଲେ ଏବଂ ତାର ମାଟି ପରୀକ୍ଷା କାର୍ଯ୍ୟକ୍ରମ କରିଥିଲେ, ବଜେଟ୍ କରିଥିଲେ। କିନ୍ତୁ ଆପଣ ମୋତେ ଗଣମାଧ୍ୟମରେ ଶୁଣିଥିବେ, କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ସିଏ ଏକ ବୟାନ ଦେଲେ ଯେ ଭାଷଣ ବେଳେ, ନିର୍ବାଚନ ବେଳେ ରେଳ ପ୍ରକଳ୍ପ ମୂଳରୁ ଯେଉଁ କରାଯାଇନାହିଁ, କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରାଯାଇନି। ସେ ବୋଧ ହୁଏ ବୁଝିନାହାନ୍ତି, ଅର୍ବାନ୍ ଡିପାର୍ଟମେଣ୍ଟ ନିଜେ ରାଜସ୍ୱ, ନିଜେ ରାଜ୍ୟ ସରକାର, ତାଙ୍କ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ତାଙ୍କ ନିଜସ୍ୱ ପାଣ୍ଠିରୁ ଆରମ୍ଭ କରିଥିଲେ ଏବଂ ରେଳ ବ୍ୟବସ୍ଥା, ମେଟ୍ରୋ ରେଳକୁ ଆହୁରି ସୁବ୍ୟବସ୍ଥା ଢଙ୍ଗରେ କେମିତି ତାକୁ ଭଲରେ ଲୋକ ଚଳପ୍ରଚଳ, କୌଣସି ପ୍ରକାର ଯେଉଁ କନଷ୍ଟ୍ରକ୍ସନ୍ କାମରେ ଅସୁବିଧା ନ ହେବ, କାହାକୁ ଦାୟିତ୍ୱ ଦିଆଯାଇଥିଲା? ଯିଏ ଦିଲ୍ଲୀ ରେଳ ମେଟ୍ରୋ ପ୍ରକଳ୍ପ ଯିଏ ତିଆରି କରିଥିଲା, ଦିଲ୍ଲୀର ରେଳ ମେଟ୍ରୋ, ଏ ଯେଉଁ ମେଟ୍ରୋ ରେଳ ଯିଏ ଚଲାଉଛି, ଯିଏ ତାକୁ କନଷ୍ଟ୍ରକ୍ସନ୍ କାମ କରିଥିଲା, ତାକୁ ଯିଏ ସର୍ଭେ କରିଥିଲା, ଯିଏ ମାଟି ପରୀକ୍ଷା କରିଥିଲା, ସେଇ କମ୍ପାନୀକି ହିଁ ଦିଆହେଇଥିଲା ଯେ ତମେ, ସେଇ ସଂସ୍ଥାକୁ ଦିଆହେଇଛି ଯେ ତମେ ଏଇଟାକୁ ଇଏ କରିବା ପାଇଁ, ଚଲେଇବା ପାଇଁ। କଥା ହେଉଛି ସରକାରଙ୍କର ଆମେ ବିରୋଧୀ ଦଳରେ ବି ଅଛୁ, 24 ବର୍ଷ ହେଲା ଥିଲୁ କି ଭିଜନ ଆମର ନବୀନ ପଟ୍ଟନାୟକ ଯେଉଁ ଭିଜନ କରିଥିଲେ, ଓଡ଼ିଆ ଲୋକ, ଯୋଉ ଯୁବକ ଯୁବତୀ, ଓଡ଼ିଆର ଲୋକମାନେ ମେଟ୍ରୋ ରେଳ ଆଧୁନିକ ଗମନାଗମନ ପଥରେ ସୁବିଧା ନିଅନ୍ତୁ, ତାକୁ ନୂଆ ସରକାର ଆହୁରି କାମ କରାନ୍ତୁ ଏବଂ ବ୍ୟବସ୍ଥିତ ଢଙ୍ଗରେ ଆଉ ଟିକେ ଲୋକଙ୍କ ପାଖରେ କଲେ ନିଶ୍ଚିତ ହେବ। ଆଉ କିନ୍ତୁ ଏଇ ଯେଉଁ ନୂଆ ଯେଉଁ ପୁରୁଣା ସରକାର କରିନଥିଲା, ପୁରୁଣା ସରକାର ଆରମ୍ଭ କରିଥିଲେ। ତେଣୁ କଥା ହେଉଛି, ତମେ କୁ ଲୋକ ଯେତେବେଳେ ମ୍ୟାଣ୍ଡେଟ୍ ଦେଇଛନ୍ତି, ତମେ ତାକୁ ଦେଖେଇବ। ଏ ବୟାନବାଜି, ରାଜନୈତିକ ବୟାନ ବନ୍ଦ ରହି ଲୋକମାନଙ୍କୁ କେମିତି ଆଧୁନିକ ଯୁଗର ରେଳ ପ୍ରକଳ୍ପ ଏବଂ ଓଡ଼ିଶା ରେଳ, ମେଟ୍ରୋ ରେଳ ଯେଉଁ ଚାଲିବ ଓ ଭାରତରେ ଏକ ନମ୍ବର ହେବାର ପ୍ରଚେଷ୍ଟା କରନ୍ତୁ, ତାହେଲେ ଏ ସରକାରକୁ ବି ଲୋକ ବାହାବା ଦେବେ। ଆଉ ଗୋଟେ ମୋର ମୋର ପ୍ରଶ୍ନ ଏଇଟା।